କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ବୁଢ଼ୀଥର ପଞ୍ଚାୟତର ଜଙ୍ଗଲ ଭିତରେ ଥିବା ମାଓ ଅଧ୍ୟୁଷିତ ଗାଁ ବେହେରାଗୁଡ଼ା। ଏହି ଗାଁକୁ ଯିବାକୁ ହେଲେ 4 କିଲୋମିଟର ଜଙ୍ଗଲୀ ପାଦଚଲା ରାସ୍ତାରେ ଯିବାକୁ ପଡ଼ିଥାଏ। ଗାଁରେ 27ଟି ଆଦିବାସୀ ପରିବାର ଓ 4ଟି ଦଳିତ ପରିବାର କେଉଁ କାଳରୁ ବସା ବାନ୍ଧି ରହିଆସୁଛନ୍ତି। ଏହି ଆଦିବାସୀ ଓ ଦଳିତମାନେ ଜଙ୍ଗଲକୁ ନିଜର ଭଗବାନ ଭାବନ୍ତି, କାହିଁକିନା ଏହି ଜଙ୍ଗଲ ହିଁ ଏହି ଗରିବ ଲୋକଙ୍କୁ ବଞ୍ଚିବାର ରାହା ଶିଖାଇଛି। କାଣ ସୁବିଧା ନାହିଁ ଆଜ୍ଞା, ଆମର ଗାଁତି ରାସ୍ତା ନାହିଁ, ପାଣି ନାହିଁ, ସବୁ ହରିଆଣ ନା, ବୁଲା ଚାଲା ଲାଗି ବି କିଛି ସୁବିଧା ନାହିଁ ଆମର ଗାଁନେ। କାମ ଦାମ ରପା କୁଡ଼କି ଧରି କରି ତ ଆଜ୍ଞା କାମ କରସୁ ନା, ହଏ ଜଙ୍ଗଲ ନାଇଁ ଯାଇସୁ ନା, ମାଷ୍ଟର ନାହିଁ, କାଁଟା ନାହିଁ, ରନ୍ଧା ବଢ଼ା ବି ସବୁ କାଁଟା ବି ନାହିଁ, କିଛି ନାହିଁ, କିଛି ସୁବିଧା ନାହିଁ, କିଛି ନାହିଁ ଆସବାର ଆଜ୍ଞା। କୁଆ କୁଆ ବଲା କଲେ ପୁଣି ନେଇକେନ ସେ ବାଟେ ଘାଟେ ହଜି ଯାଉଛନ୍, ପିଲାମାନେ ନେଇକେନ ସବୁ ମୂର୍ଖ ହେଇଗଲେ ନା, ରାସ୍ତା ନେଇକି ଗାର୍ଡ଼ ନେଇକି ସ୍କୁଲ ନେଇକି ଫିସ୍କୁଲ ନେଇ, ସେ ମାଷ୍ଟର ପୁଣି ଆସବାର ନାହିଁ, 8 ଦିନକେ ପୁଣି ନେଇ ଆସବାର, ମାସେକର ପୁଣି ନେଇ ଆସବାର, ସବୁ ପିଲା ଟୁକିଲ ମାନେ ନେଇକେନ ମୂର୍ଖ ହେଇଗଲେ, ଏମିତି କର ପିଲାମାନେ ନେଇକେନ ହେନ୍ତି ରହିକର ନେଇକେନ ଟିଟିଲା ଗଡ଼ବଡ଼ ଯାଇକର କାହିଁ କେସିଙ୍ଗ ବାଟେ ଯାଇକର ନେଇକେନ ଦୋକାନ ପକାନ ନେଇକେନ ବିକ୍ରି ବିକନା କରିକର ହେଲେ କୁଲି ବୁତି କରିକର ରହି ଯାଇଛନ୍। ଆମର ଗାଁ ନାକି ସରକାର ପୁଣି ଗ୍ରହଣ କରବାର ନାହିଁ, ପାଣି ନାହିଁ ପିଇବା ଲାଗି, ପୁଣି ଛୁଆ ଗୋଟେ ଖୋଲି କରି ପିଉଛନ୍, ସେନ୍ ବୋରିଂ ଛୁଆ ଗୋଟେ ପୁଣି ଦେବାର ନାହିଁ କି କେନ୍ ଲେଟ୍ରିନ୍ ଘର ଗୋଟେ ଦେବାର ନାହିଁ, ସବୁ ଗାଁ ଶିକ୍ଷା ସାରିଲେ ନା ଆମର ଇତିନ କ'ଣ ଗାଁ ଲଗ୍ନାପଡ଼ା ବିଦ୍ୟାଧର ଏଇ ବେହେରାଗୁଡ଼ା। ଏବେ ବେହେରାଗୁଡ଼ା ଗାଁ ସରକାରଙ୍କ ରାଜସ୍ୱ ଗ୍ରାମ ହୋଇଥିବା ବେଳେ ଗ୍ରାମବାସୀ ସରକାରୀ ଯୋଜନାରୁ ସମ୍ପୂର୍ଣ୍ଣ ବଞ୍ଚିତ। ଏମାନଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇନଥିବା ବେଳେ ଏବେ ବି ଚାଳ ଘରେ ବସବାସ କରୁଛନ୍ତି ଲୋକେ। ଏବେ ବି କିଛି ଲୋକଙ୍କ ପାଖରେ ରାସନ କାର୍ଡ ତ ଦୂରର କଥା, ଆଧାର କାର୍ଡଟିଏ ମଧ୍ୟ ନାହିଁ। ଏହି ଗାଁରେ କେବଳ କାଗଜ କଲମରେ ଚାଲିଛି ସ୍କୁଲ। ସ୍ୱାଧୀନତାର ଏତେ ବର୍ଷ ବିତି ଯାଇଥିଲେ ମଧ୍ୟ ଗାଁରେ ସରକାରୀ ଅନୁଦାନଟିଏ ପଡ଼ିନାହିଁ। କାଇଁ ସୁବିଧା ନାହିଁ କରବାର ନା ଗୋ, ହେ ଚଳୁଛନ୍ ଦେଉଛନ୍ ହେଟା ନା, କାଇଁ ସୁବିଧା ନାହିଁ ନା, ରାସ୍ତା ନାହିଁ, କାଇଁଟା ନାହିଁ, ପାଣି ଅଛି, ପାଣି ବି ନାହିଁ, କେନ ପାଣି ପିଇସ, ଏନା ତ ଏନା ତ ଓକରି ଓକରି କହୁଛନ୍ ନା ରେ, କେନ ଟକା ମତା ଘର ମିଳୁଛି, ନାଇଁ ମିଳିବାର, ଘର ବି ନାଇଁ ମିଳିବ, ନାଇଁ ମିଳିବ, କିଛି ନାଇଁ ମିଳିବ, କିଛି ନାଇଁ ମିଳିବ। ଏ ଆଜ୍ଞା ସବୁ ଅସୁବିଧା ହେଇଛି ନା, ଆମେ 5 କିଲୋମିଟର ଚାଲି ଚାଲି ଯାଇଛୁ, ପାଣି ନାଇଁ ମିଳିବାର ଆମର ଗାଁତି, ପାଣି ନାଇଁ, କିଛି ବୋରିଂ ନାଇଁ, ନଳ କୁଆ ନାଇଁ, କିଛି ନାଇଁ, କିଛି ନାଇଁ ମିଳିବ ଆଜ୍ଞା। ଆଉ ପାଠ ପଢ଼ବାର ଲାଗି ପିଲା ଜିଲ୍ଲା କେ ବି ବେଶ ଅସୁବିଧା, ମାଷ୍ଟର ନାଇଁ ଆସବାର, କିଛି ନାଇଁ, ସ୍କୁଲ ନାଇଁ ଆସବାର, ସ୍କୁଲ ଅଛେ କେ ନାଇଁ ଆଜ୍ଞା, ଆମର ଗାଁ ସ୍କୁଲ ନାଇଁ, ଆମର ବେହେରାଗୁଡ଼ାରେ ସ୍କୁଲ ନାଇଁ ଆଜ୍ଞା, ନାଇଁ ନା ବିଲକୁଲ, ନାଲଟେ ପିଇସୁ ନା ଆଜ୍ଞା, ରୋଗ ବାତ କେନ୍ଟା ହାତ କୁଜି ତ କୁଜା ଆସି ନା ଆଜ୍ଞା, ଆର ପକାନ ଟେକାନ ଖୁଇ ଯିବାଟା ଏମଏଲ ନେଇ ଆସବାର ଆଜ୍ଞା, ଆମର ଗାଁ ନାଇଁ ଆଜ୍ଞା, ବିରିଆ ପିଡ଼ା ବି କେ ନେଇ ଆସବାର। ଗ୍ରାମବାସୀଙ୍କ ପାଇଁ ସ୍ୱଚ୍ଛ ପାନୀୟ ଜଳ କହିଲେ ଜଙ୍ଗଲର ନାଳ ପାଣି ପିଇ ଜୀବନ ବଞ୍ଚାଇଥାନ୍ତି। ଏହି ଆଦିବାସୀମାନେ କ'ଣ ମଣିଷ ନୁହନ୍ତି କି? ଏମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ମୋବାଇଲ ନେଟୱର୍କ ଭଳି ସମସ୍ୟା ସରକାରଙ୍କ ମୌଳିକ ଯୋଜନାର ହକଦାର ନୁହଁ କି? ଏହି ଗ୍ରାମବାସୀଙ୍କୁ ଦେଖିଲେ ଅନେକ ଅସମାହିତ ପ୍ରଶ୍ନ ଉଠେ। କଳାହାଣ୍ଡି ଜୁନାଗଡ଼ରୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।